ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ବଢୁଛି ଜଳସ୍ତର। ଗେଟ୍ ଖୋଲିବା ନେଇ ଆଜି ହେବ ନିଷ୍ପତ୍ତି। ଦିନକରେ ହୀରାକୁଦ ଜଳସ୍ତର 6 ଫୁଟ ବଢି 607.73 ଘନଫୁଟରେ ପହଞ୍ଚିଛି। ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ କଲମା ବ୍ୟାରେଜର ଅଧିକାଂଶ ଗେଟ୍ ଖୋଲିଛି। ଗତକାଲିଠୁ ହୀରାକୁଦ ଜଳଭଣ୍ଡାରକୁ 2,16,507 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ଆଜି ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଉପର ମୁଣ୍ଡରେ ଜଳପ୍ରବାହ, ବର୍ଷା ଓ ଆଇଏମ୍ଡିର ପୂର୍ବାନୁମାନକୁ ନଜରରେ ରଖି କେତେ ଗେଟ୍ ଖୋଲାଯିବ ତାର ନିଷ୍ପତ୍ତି ନିଆଯିବ। ଏ ବାବଦର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୁର୍ଲାରୁ ଆମ ପ୍ରତିନିଧି ଜ୍ୟୋତି ନନ୍ଦ ଯୋଡ଼ି ହେଉଛନ୍ତି। ଜ୍ୟୋତି, ବର୍ତ୍ତମାନ କେତେ ରହିଛି ବର୍ତ୍ତମାନ ଘନଫୁଟର ପାଣି ହୀରାକୁଦ ଡ୍ୟାମ୍ରେ, ଏବଂ ଯଦି ବର୍ତ୍ତମାନ ବର୍ଷାର ପରିମାଣକୁ ନଜରରେ ରଖାଯାଉଛି ତାହେଲେ ଆଉ କେତେ ସମୟ ପରେ ହୁଏତ ଗେଟ୍ ଖୋଲିବା ନେଇକି ନିଷ୍ପତ୍ତି ନିଆଯିବ? ଦେଖନ୍ତୁ ଚିନ୍ମୟୀ, ଯାହା ଦେଖୁଥିବ ପ୍ରାୟ 2 ଦିନ ଲଗାତାର ବର୍ଷା ହେଲା। ଯେଉଁ ବର୍ଷା ହେଇଥିବା ହେତୁ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗି ରହିଛି। ଆମେ ଦେଖିଥିବା 3-4 ଦିନ ପୂର୍ବରୁ 600 ଫୁଟ ଥିଲା, ବର୍ତ୍ତମାନ 607.91 ଫୁଟ ବର୍ତ୍ତମାନ ଜଳସ୍ତର ବଢ଼ି ରହିଛି। ଆଉ ବର୍ତ୍ତମାନ ପ୍ରତି ସେକେଣ୍ଡରେ, ବର୍ତ୍ତମାନ ଯେଉଁ ରିପୋର୍ଟ ଯାହା ଆସିଛି, ପ୍ରତି ସେକେଣ୍ଡରେ 2,18,474 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ତ ସେ ନେଇ ବର୍ତ୍ତମାନ ମେଡିକାଲ ଆମର ଯେଉଁ ହୀରାକୁଦ ଜଳଭଣ୍ଡାର ହୀରାକୁଦ ଜଳ କର୍ତ୍ତୃପକ୍ଷ ତାଙ୍କର ତାଙ୍କର ଚିନ୍ତା କରିଛନ୍ତି କି ଖୁବ୍ ଶୀଘ୍ର ଗେଟ୍ ଖୋଲାଯିବ, କିନ୍ତୁ ବର୍ତ୍ତମାନ ଜଳସ୍ତର ବଢ଼ି ରହିଛି ଯେ ନେଇକି ବର୍ତ୍ତମାନ ତାଙ୍କର ଏକ ମିଟିଂ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ମିଟିଂ ହେବ ନିହାତି ଭାବରେ, କେତେ ଲୋକ ଖୋଲିବ ତା କୌଣସି ଭାବରେ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଜଳସ୍ତର ବଢ଼ୁଛି। ଜଳସ୍ତର ଯଦି ବଢ଼ିବ, ଯଦି ଏହିପରି ଅଧିକ ମାତ୍ରାରେ ଯଦି ଜଳସ୍ତର ଜଳ ଯଦି ପ୍ରବେଶ କରେ 2 ଲକ୍ଷରୁ ଅଧିକ, ତ ନିହାତି ଭାବରେ ଜଳସ୍ତର ବଢ଼ିବ ରହିବ। ଯଦି ଅଧିକ ଯଦି ଜଳସ୍ତର ବଢ଼େ, ଗେଟ୍ ଖୋଲିବା ମଧ୍ୟ ସମ୍ଭାବନା ରହିଛି। ତ ଯାହା ଆମେ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ଗୋଟେ ବିଷୟ ଜଣେଇଥିଲି, ଯେତେବେଳେ ଗେଟ୍ ଖୋଲିବ ନିହାତି 48 ଘଣ୍ଟା ପୂର୍ବରୁ ସମସ୍ତଙ୍କୁ ସଚେତନ କରାଯିବ, ସମସ୍ତଙ୍କୁ ଜଣାଇ ଦେବା ପରେ ଗେଟ୍ ଖୋଲାଯାଏ। ତ ସେ ନେଇକି ବର୍ତ୍ତମାନ ହୀରାକୁଦ ଜଳ ଭଣ୍ଡାର ମଧ୍ୟ କର୍ତ୍ତୃପକ୍ଷ ଉପରେ ନିଘା ରଖିଛନ୍ତି ବା ଉପରେ ନିହାତି ଲକ୍ଷ୍ୟ ରଖିଛନ୍ତି କେବେ କିଭଳି ଭାବରେ ଗେଟ୍ ଖୋଲାଯିବ ଆଉ କେତେବେଳେ ଜଳସ୍ତର ବଢ଼େ, କାହିଁକି ବର୍ତ୍ତମାନ ହୀରାକୁଦ ଜଳ ଭଣ୍ଡାର ଗେଟ୍ ଖୋଲିବା ବର୍ତ୍ତମାନ ସମୟ ନାହିଁ, କାହିଁକି ବହୁତ କମ୍ ପାଣି ରହିଛି, ଆଉ ଅଧିକ ପାଣି ହେଲା ମାତ୍ରେ ଗେଟ୍ ଖୋଲାଯିବ। ବର୍ତ୍ତମାନ ଯାହା ଆମେ ପାଖରେ ଯାହାର ରିପୋର୍ଟ ରହିଛି କି 607.91 ଘନଫୁଟ ବର୍ତ୍ତମାନ ଜଳସ୍ତର ରହିଛି, ଆଉ ପ୍ରତି ସେକେଣ୍ଡରେ ଆମେ ଦେଖିବା ତ 2,18,474 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଥିବା ଦେଖିବା ମିଳିଛି। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତି ନନ୍ଦ ବୁର୍ଲା ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ହୀରାକୁଦରେ ଜଳସ୍ତର ବଢ଼ୁଥିବା ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।